ପ୍ରଥମେ କୌଣସି ବି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ facebook.comକୁ ଯାଆନ୍ତୁ କିମ୍ବା ଫେସବୁକ୍ର ଆଇକନ୍ରେ କ୍ଲିକ୍ କରନ୍ତୁ। ଏବେ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ୟୁଟ୍ୟୁବ୍ ଆପ୍କୁ ଓପନ୍ କରନ୍ତୁ। ଡାହାଣ ପଟେ ଯେଉଁ ପିପୁଲ୍ ଆଇକନ୍ ଦେଖାଯାଉଛି, ତାହା ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ଆପଣଙ୍କ ଇମେଲ୍ ଆଇଡ଼ିରେ ଯେତେ ବି ଚ୍ୟାନେଲ୍ ଖୋଲିଛନ୍ତି, ସବୁଯାକ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖାଯିବ। ଯେଉଁ ଚ୍ୟାନେଲ୍ର ଭିଡ଼ିଓକୁ ଫେସବୁକ୍ରେ ସେୟାର କରିବା ପାଇଁ ଚାହିଁବେ, ସେହି ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଡାହାଣ ପଟେ ଆପଣଙ୍କ ଚ୍ୟାନେଲ୍ର ଲୋଗୋରେ କ୍ଲିକ୍ କରନ୍ତୁ। Your ଚ୍ୟାନେଲ୍କୁ ଯାଆନ୍ତୁ। ଏବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହୋଇଯିବ। ଆପଣଙ୍କ ଚ୍ୟାନେଲ୍ର ଯେଉଁ ଭିଡ଼ିଓକୁ ଫେସବୁକ୍ରେ ସେୟାର କରିବା ପାଇଁ ଚାହିଁବେ, ସେହି ଭିଡ଼ିଓର ଡାହାଣ ପଟେ ଥିବା ତିନୋଟି ବିନ୍ଦୁରେ କ୍ଲିକ୍ କରନ୍ତୁ। ସେୟାରରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମେସେଜ୍ ଆପ୍ରେ କ୍ଲିକ୍ କରନ୍ତୁ। ନୋଟ୍ କିମ୍ବା ଅନ୍ୟ କୌଣସି ବି ଆପ୍ରେ ସେୟାର କରିପାରିବେ। ଯେକୌଣସି ବି ମୋବାଇଲ ନମ୍ବରକୁ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ତଳେ ଭିଡ଼ିଓଟିର ଲିଙ୍କ ଦେଖାଯାଉଛି। ଏହି ଲିଙ୍କକୁ କପି କରନ୍ତୁ। ଯେଉଁ ବ୍ରାଉଜରରେ ଫେସବୁକ୍ ଆକାଉଣ୍ଟ ଦ୍ୱାରା ସାଇନ୍ ଇନ୍ କରିଥିଲେ, ସେହି ବ୍ରାଉଜରକୁ ଏବେ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ youtube2fb.com। ବର୍ତ୍ତମାନ ଏହି ଫାଷ୍ଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଖାଲି ବକ୍ସରେ ଭିଡ଼ିଓର ଲିଙ୍କକୁ ପେଷ୍ଟ କରିଦିଅନ୍ତୁ ଏବଂ କନଭର୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଯେଉଁ ସେୟାର ବଟନ୍ ଦେଖାଯାଉଛି, ତାହା ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେକୌଣସି ବି ଭିଡ଼ିଓକୁ ଫେସବୁକ୍ରେ ପୋଷ୍ଟ କରିବା ପୂର୍ବରୁ ସେହି ଭିଡ଼ିଓରେ ଥମ୍ବନେଲ୍ ନିଶ୍ଚୟ ଲଗାନ୍ତୁ। ଯଦି ଥମ୍ବନେଲ୍ ନ ଲଗାଇ ଭିଡ଼ିଓଟିକୁ ଫେସବୁକ୍ରେ ପୋଷ୍ଟ କରିଦେବେ ଏବଂ ପରେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ଥମ୍ବନେଲ୍ ଲଗାଇବେ, ତେବେ ଫେସବୁକ୍ରେ ସେହି ଥମ୍ବନେଲ୍ ଦେଖାଯିବ ନାହିଁ। ବର୍ତ୍ତମାନ ପୋଷ୍ଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓକୁ ପ୍ଲେ କରି ସେୟାର କରିବେ ନାହିଁ, କାହିଁକିନା ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓକୁ ନିଜେ ଦେଖିଲେ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲ୍ର ଭ୍ୟୁ କମ୍ କରିଦେବ।